ଖବର ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ବର୍ଷିଆନ ଓଡ଼ିଆ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। କରୋନାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କ 71 ବର୍ଷ ହୋଇଥିଲା ଏବଂ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରୋନା ପାଇଁ ଚିକିତ୍ସିତ ହେଉଥିଲେ। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଜିତ। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ଖଳନାୟକ ଚରିତ୍ରରେ ପ୍ରଥମେ ଅଭିନୟ କରିଥିଲେ। ଅଜିତଙ୍କ ଫିଲ୍ମ କ୍ୟାରିୟରରେ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୁଳଚନ୍ଦ୍ରମା, କେବେ ତମେ ନାହ କେବେ ମୁଁ ନାହିଁରେ ବି ଦର୍ଶକୀୟ ଆଦୃତି ମିଳିଥିଲା। ତେବେ ହାକିମ ବାବୁ ଫିଲ୍ମରେ ତାଙ୍କ ଅଭିନୟ ସବୁଦିନ ପାଇଁ ମନେ ରହିବ। ସେହିପରି ଗୋଲାମଗିରି ଫିଲ୍ମରେ ଖଳନାୟକ ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ସେ ପରଦାରେ ଫୁଟାଇ ପାରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ 1949ରେ ତାଙ୍କର ଜନ୍ମ ହୋଇଥିଲା। ଚଳଚ୍ଚିତ୍ର, ଟେଲିଭିଜନ ଏବଂ ମଞ୍ଚ ନାଟକରେ ଅଜିତ ଥିଲେ ସଫଳ ଅଭିନେତା। ଅଜିତ ନାମକ ସଂସ୍ଥା ମାଧ୍ୟମରେ ସେ ନାଟ୍ୟ ଶିକ୍ଷା ମଧ୍ୟ ଦେଇ ଆସୁଥିଲେ। ଅଜିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଶିକ୍ଷାଲାଭ କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବହୁ ବର୍ଷ ଅଧ୍ୟାପନା ବି କରିଥିଲେ। କିଛି ବର୍ଷ ପାଇଁ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବି ଥିଲେ। ବର୍ତ୍ତମାନ ସେ ବର୍ଷିଆନ ଓଡ଼ିଆ ଅଭିନେତାଙ୍କୁ ହରାଇଛି ଇଣ୍ଡଷ୍ଟ୍ରି ଏବଂ ତାଙ୍କ ବର୍ତ୍ତମାନରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଓଡ଼ିଆ ଅଭିନେତା ଅଜିତ ଦାସ ଆଉ ନାହାନ୍ତି। 71 ବର୍ଷ ବୟସରେ କରୋନାରେ ତାଙ୍କର ପ୍ରାଣ ଯାଇଛି। ଏକ ଘରୋଇ ହସ୍ପିଟାଲରେ ସେ ପ୍ରାଣ ହରାଇଛନ୍ତି। 60ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ସେ ପରାକାଷ୍ଠାକୁ ଦେଖିଛନ୍ତି ଦର୍ଶକ। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ, ତା ପୁଣି ଖଳନାୟକ ଚରିତ୍ରରେ। ଦର୍ଶକୀୟ ଆଦୃତି ପାଇବା ପରେ ଏବଂ ତାଙ୍କ ଚରିତ୍ରର ସେ ସୁନ୍ଦର ଅଭିନୟକୁ ଦେଖିବା ପରେ ତାଙ୍କୁ ପରବର୍ତ୍ତୀ ସମୟରେ ଫିଲ୍ମ ମିଳି ଚାଲିଥିଲା। ଲମ୍ବା ଲାଇନ୍ ରହିଥିଲା ଫିଲ୍ମର ଏବଂ ଫିଲ୍ମ କ୍ୟାରିୟରରେ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୁଳଚନ୍ଦ୍ରମା, କେବେ ତୁମେ ନାହ କେବେ ମୁଁ ନାହିଁ, ହାକିମ ବାବୁ, ଗୋଲାମଗିରି ଏସବୁ ଫିଲ୍ମରେ ତାଙ୍କୁ ଦର୍ଶକୀୟ ଆଦୃତି ମିଳିଥିଲା। ତାଙ୍କର ପ୍ରତିଟି ଅଭିନୟ ପାଇଁ ଶାନ୍ତ, ସରଳ ଏବଂ ସୌମ୍ୟ ପ୍ରକୃତିର ଅଜିତ ପ୍ରତ୍ୟେକଟି ଲୋକ ଯେଉଁମାନେ ତାଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି, ଯେଉଁମାନେ ତାଙ୍କ ବ୍ୟକ୍ତିତ୍ୱକୁ ପାଖରୁ ଜାଣିଛନ୍ତି, ସମସ୍ତେ ତାଙ୍କୁ ବର୍ତ୍ତମାନ ଝୁରୀ ହେଉଛନ୍ତି। 71 ବର୍ଷ ବୟସ ହୋଇଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିଲେ ଏବଂ ହସ୍ପିଟାଲରେ ହିଁ ତାଙ୍କର ଦେହାନ୍ତ ହୋଇଯାଇଛି। 60ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଥିଲା। ଦର୍ଶକୀୟ ଆଦୃତି ଢେର ସାରା ମିଳିଥିଲା ତାଙ୍କୁ। ଭରପୁର ଭଲ ପାଇବା ମିଳିଥିଲା। କେବଳ ଯେ ଚଳଚ୍ଚିତ୍ର ନୁହେଁ, ଚଳଚ୍ଚିତ୍ର, ଟେଲିଭିଜନ, ମଞ୍ଚ ମାଧ୍ୟମରେ ତାଙ୍କର ସଫଳ ଅଭିନୟକୁ ଦେଖିଥିଲେ ଦର୍ଶକ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଇଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ବର୍ଷିଆନ ଅଭିନେତା ଅଜିତ ଦାସ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସିନେ ଇଣ୍ଡଷ୍ଟ୍ରି ଖାଁ ଖାଁ ହୋଇଯାଇଛି, ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। କେମିତି କ'ଣ ତାଙ୍କର ସଂସ୍କାର କରାଯିବ, ପୁରା କାର୍ଯ୍ୟକ୍ରମ କ'ଣ ରହିଛି? ନିହାତି ଭାବରେ ଏକ ଦୁଃଖ ଏବଂ ପରିତାପର କଥା, କାରଣ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ସୂକ୍ଷ୍ମ କଳାକାର ଯିଏକି ଅଜିତ ଦାସ, ତାଙ୍କର ବିୟୋଗ ହୋଇଛି। କିଛିଦିନ ପୂର୍ବରୁ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟରାନ୍ ଆକ୍ଟର ବିଜୟ ମହାନ୍ତି ଏବଂ ଆଲବମ୍ କୁଇନ୍ ଯାହାକୁ କୁହାଯାଉଛି ଦୀପା, ମଧ୍ୟ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ତେଣୁ ଅଜିତ ଦାସଙ୍କ ବିୟୋଗ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ଚଳଚ୍ଚିତ୍ର ଜଗତରେ ନୁହେଁ, ନାଟକ ଜଗତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଖାଁ ଖାଁ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ କରୋନାରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ସଂକ୍ରାନ୍ତରେ ଯାହା ପାଖରେ ଖବର ରହିଛି, ସମ୍ ଯେଉଁ କୋଭିଡ୍ ହସ୍ପିଟାଲ ରହିଛି ସେଠାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ସେ କିଛିଦିନ ହେବ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କର ମଧ୍ୟ ଗତ 20-25 ଦିନ ତଳେ ମଧ୍ୟ ସେ ମଧ୍ୟ ଅସୁସ୍ଥ ଥିଲେ। ତାଙ୍କୁ ମଧ୍ୟ ସେ ଚିକିତ୍ସା ହୋଇଥିଲେ ଏବଂ ତାପରେ ତାଙ୍କୁ ମଧ୍ୟ କରୋନା ଆକ୍ରାନ୍ତ କରିଥିଲା ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ତାଙ୍କର ଯେ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ କଥା ହେଉଛି ଯେ ଏ ସଂକ୍ରାନ୍ତରେ ମଧ୍ୟ ସବିଶେଷ ବିବରଣୀ ମଧ୍ୟ BMC ଏବଂ ସମ୍ର ଯେଉଁମାନେ ଅଛନ୍ତି ନୋଡାଲ ଅଫିସର, ସେ ସ୍ପଷ୍ଟ ଭାବରେ ମତ ପୋଷଣ କରି ଯାହା ପାଖରେ ଖବର ରହିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ଏବଂ ଯାହା ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଯଦି କହିବା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏବଂ ନାଟକ ଜଗତକୁ ରୁଦ୍ଧିମନ୍ତ କରିବାରେ, ନୂଆ ଦିଶା ଦେବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। କାରଣ ଯଦି ଆମେ କହିବା ଅନେକ କଳାକାର, ରାହିମନ ପରିଡ଼ା ହୁଅନ୍ତୁ ଏବଂ ମୀନାକେତନ ହୁଅନ୍ତୁ, ଅଶ୍ରୁମୋଚନ ହୁଅନ୍ତୁ, ତେଣୁ ଏ ଯେଉଁ ଭେଟରାନ୍ ଆକ୍ଟରଙ୍କୁ ସେ ତିଆରିଛନ୍ତି, ସେ କେବଳ ହିଁ ଥିଲେ ଅଜିତ ଦାସ ତାଙ୍କୁ ତିଆରି ଥିଲେ। ଅଜିତ ଦାସ କେବଳ ଜଣେ ଅଭିନେତା କିମ୍ବା ନାଟ୍ୟ ନିର୍ଦ୍ଦେଶକ ନଥିଲେ କିମ୍ବା ନିର୍ଦ୍ଦେଶନା ଦେଉନଥିଲେ, ସେ ଥିଲେ ଗୋଟେ ଅନୁଷ୍ଠାନ। ତାଙ୍କ ନାଁରେ ମଧ୍ୟ ଗୋଟେ ଅନୁଷ୍ଠାନ କରାଯାଇଥିଲା ତତ୍କାଳୀନ ସମୟରେ। ହଜାର ହଜାର ଛାତ୍ର ମଧ୍ୟ ତାଙ୍କର ରହିଛନ୍ତି, ଦେଶ ବିଦେଶରେ ମଧ୍ୟ ନାଁ କରିଛନ୍ତି। ତାଙ୍କର ନିଖୁଣ ଅଭିନୟ ଏବଂ କଳାତ୍ମକ ଯେଉଁ କୌଶଳ ସମସ୍ତଙ୍କୁ ସବୁଠୁ ନିଆରା ଏବଂ NST ରୁ ସେ ପାସ୍ କରିବା ପରେ ମଧ୍ୟ ସେ ମଧ୍ୟ ଓଡ଼ିଶା ଆସିଥିଲେ। ଓଡ଼ିଶା ମାଟିରେ କାମ କରି କିଭଳି
ଓଡ଼ିଶାର ଲୋକମାନେ ନାଟ୍ୟ ଜଗତକୁ ରୁଦ୍ଧିମନ୍ତ କରିବେ ଏବଂ ବିଶେଷ କରିକି ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ସୌଖୀନ ରଙ୍ଗମଞ୍ଚ ହେଉ କିମ୍ବା ବ୍ୟବସାୟିକ ରଙ୍ଗମଞ୍ଚ ହେଉ, ତେଣୁ ସବୁଠି କିଭଳି ଭାବରେ ଓଡ଼ିଆ ଲୋକମାନେ କାମ କରିବେ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବେ, ସେଥିପାଇଁ ଅଜିତ ଦାସ ପୁରା ଲାଗି ପଡ଼ିଥିଲେ ଏବଂ ସେଥିରେ ଶେଷରେ ମଧ୍ୟ ସେ ସଫଳ ହୋଇଛନ୍ତି। କାରଣ ଯଦି ଆମେ କହିବା କି ଅନେକ ଚଳଚ୍ଚିତ୍ର ରହିଛି, ନାଟକ ରହିଛି, ସୌଖୀନ ରଙ୍ଗମଞ୍ଚ ରହିଛି, ଯେଉଁଥିରେ ଅଜିତ ଦାସଙ୍କର ବିଶେଷ ଭାବରେ ଭୂମିକା ରହିଛି। ତେଣୁ ଯଦି ଆମେ କହିବା କି ଅଜିତ ଦାସଙ୍କର ବିୟୋଗ କେବଳ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନୁହଁ, ନାଟକ ଜଗତକୁ ନୁହଁ, ଅନେକ ନାଟକ ପ୍ରେମୀକୁ ଏବଂ ବିଶେଷ କରିକି ସାରା ଓଡ଼ିଶାବାସୀଙ୍କୁ ଗଭୀର ଭାବରେ ମର୍ମାହତ କରିଛି। ଯାହା ପାଖରେ ଖବର ରହିଛି, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର 71 ବର୍ଷରେ ବର୍ତ୍ତମାନ ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲ ଯାହାକୁ କୁହାଯାଉଛି ସମ୍ କୋଭିଡ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଯଦି ଆମେ କହିବା କି 60ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ଏବଂ ତା ଭିତରେ ରହିଛି ଅଜିତଙ୍କ ଫିଲ୍ମ ଯେଉଁ ରହିଛି ସନ୍ଧ୍ୟା ତାରା, ଆହୁତି, ପୂର୍ଣ୍ଣମିଳନ, କୁଳଚନ୍ଦ୍ରମା, କେବେ ତମ ନାହିଁ କେବେ ମୁଁ ନାହିଁରେ ବି ସେ ମଧ୍ୟ ଦର୍ଶକ ଆଦୃତ ପାଇଥିଲେ। ବଡ଼ କଥା ହେଉଛି ହାକିମ ବାବୁ, ମା ତୁଣ୍ଡବାଇଦ, ଜଗ ହାତରେ ପଘା, ଲକ୍ଷ୍ୟ ଶିବ ପୁଞ୍ଜି ପାଇଛି ପୁଅ, ସରପଞ୍ଚ ବାବୁ, ସୁନା ଚଢ଼େଇ ଏବଂ ଗୋଲାମଗିରି, ବଳିଦାନ, ମେଘମୁକ୍ତି, ତପସ୍ୟାର ଅଭିନୟ, ତପସ୍ୟା ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଥିଲେ। ତେଣୁ ତାଙ୍କର ନିଖୁଣ ଅଭିନୟ, ବିଶେଷ କରିକି ଯେଉଁ କ୍ୟାରେକ୍ଟର ତାଙ୍କର ଥାଏ ଚଳଚ୍ଚିତ୍ରରେ, ତେଣୁ ସେ ସମସ୍ତଙ୍କୁ ନିଜେ ଡିରେକ୍ସନ୍ ମଧ୍ୟ ଦେଉଥିଲେ। ଯଦି ଆମେ ଯଦି କହିବା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁମାନେ ଆଜି ଆଗ ଧରିକି ଆସିଛନ୍ତି, ତେଣୁ ଯଦି ବା ତାଙ୍କ ସହିତ ନିଜେ ଅଭିନୟ କରୁଥିଲେ ଅଜିତ ଦାସ, କିନ୍ତୁ ସେ ନିଜେ ତାଙ୍କୁ ନିର୍ଦ୍ଦେଶନା ଦେଉଥିଲେ, ନିଜେ ଶିଖାଉଥିଲେ ହାତ ଧରିକିରି ଏବଂ ଅନେକ ଚଳ ହିରୋ ହିରୋଇନ୍କୁ ମଧ୍ୟ ସେ ଆଣିଛନ୍ତି ଆଗଧାଡ଼ିକୁ ଆଣିଛନ୍ତି, ତାଙ୍କୁ ସୁଯୋଗ ମଧ୍ୟ ଦେଇଛନ୍ତି। ତେଣୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଶ୍ରୀତମ ଦାସ ହୁଅନ୍ତୁ, ଦିଲ୍ଲୀପ ହାଲି ହୁଅନ୍ତୁ ଏବଂ ରାଇମନ ପରିଡ଼ା ହୁଅନ୍ତୁ, କୁନା ତ୍ରିପାଠୀ ହୁଅନ୍ତୁ, ଯେଉଁମାନଙ୍କୁ ଦେଖିବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାଁ କରିଛନ୍ତି, ତେଣୁ ତାଙ୍କ ମୁଣ୍ଡ ଉପରେ ନିଶ୍ଚିତ ଭାବରେ ଅଜିତ ଦାସଙ୍କର ହାତ ରହିଛି। ସୁମନ୍ତ, ଆମେ କେବଳ ଚଳଚ୍ଚିତ୍ର, ଟେଲିଭିଜନ କିମ୍ବା ମଞ୍ଚ ନାଟକର ତାଙ୍କ ଅଭିନୟ କଥା ହେଉନି, ତାଙ୍କର ବି ସୁନ୍ଦର ନିର୍ଦ୍ଦେଶନାରେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ରହିଛି। ତା ସହିତ ଅଧ୍ୟାପନା କ୍ଷେତ୍ରରେ ମଧ୍ୟ ତାଙ୍କର ସେଇ ସୁନ୍ଦର ଅଧ୍ୟାପନା ଶୈଳୀକୁ ମଧ୍ୟ ଝୁରି ହେଉଛନ୍ତି ବର୍ତ୍ତମାନ ବହୁ ସଂଖ୍ୟାରେ ତାଙ୍କର ଛାତ୍ରମାନେ। ଯଦି ଆମେ କହିବା କି ଯେଉଁ କଥା ଆପଣ କହୁଛନ୍ତି, ସେ ଜଣେ ଧୀର ସ୍ଥିର ମଣିଷ, ଯେତେବେଳେ ରବୀନ୍ଦ୍ର ମଣ୍ଡପ ହେଉ, ଭଞ୍ଜକଳା ମଣ୍ଡପ ହେଉ, ଆମେ ରିପୋର୍ଟିଂ କରିବାକୁ ଯାଉଥିଲୁ ଏବଂ ଦେଖୁଥିଲୁ, ସେ କିନ୍ତୁ ଅତି ତାଙ୍କର ଧୀର ସ୍ଥିର କଥାବାର୍ତ୍ତା, ତାଙ୍କର ଯେଉଁ କଳାତ୍ମକ କୌଶଳ କଥା ହେଉ ଏବଂ ସେ ସବୁଠୁ ନିଆରା, ଯେତେ ଜଣ ମଞ୍ଚରେ ବସିଥାନ୍ତୁ ନା କାହିଁକି, ଅଜିତ ଦାସ ବସିଛନ୍ତି ମାନେ ମଞ୍ଚଟା ଗୋଟେ ପୁରିଲା ଭଳିଆ ଲାଗେ। କାରଣ ମଞ୍ଚକୁ ଗୋଟେ ନୂଆ ଦିଶା ଦେବାର ତାଙ୍କର ଗୋଟେ ବଡ଼ ଭୂମିକା ରହିଛି, ଧୀର ସ୍ଥିର କଥାବାର୍ତ୍ତା ଏବଂ ବିଶେଷ କରିକି ଆମେ ଯଦି କହିବା କି ଅଧ୍ୟାପନା କ୍ଷେତ୍ରରେ କ'ଣ କହିଲେ ଛାତ୍ରମାନେ ଶୁଣିବେ, କ'ଣ କହିଲେ ଛାତ୍ରଛାତ୍ରୀମାନେ ବୁଝିପାରିବେ ଏବଂ ଅଭିନୟ ଜଗତରେ ସେମାନେ ଆଗକୁ ଯାଇପାରିବେ, ତେଣୁ ସେଇଥିପାଇଁ କୁହାଯାଏ ଅଜିତ ଦାସ କେବଳ ମଞ୍ଚ ଅଭିନୟ ଏବଂ ଅଭିନେତା ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ତାଙ୍କର ସୀମିତ ନଥିଲା ସବୁ କାର୍ଯ୍ୟ ଅଜିତ ଦାସ ହେଉଛନ୍ତି ଏକ ଅନୁଷ୍ଠାନ। କାରଣ ତାଙ୍କ ବିୟୋଗ କେବଳ ଯେ ଅଭିନେତା ରାଜ୍ୟ ଜଣେ ଅଭିନେତା ବା ସିନେମା ପ୍ରେମୀ ଜଣେ ଅଭିନେତାକୁ ହରାଇଛନ୍ତି, ନିର୍ଦ୍ଦେଶନା କରିଛନ୍ତି, ତା ନୁହେଁ, ଗୋଟେ ଅନୁଷ୍ଠାନକୁ ହରାଇଛି। କାରଣ ଏତେ ପିଲାଙ୍କୁ ସେ ତିଆରି କରିଥାନ୍ତି, ଯେତେବେଳେ ଫୋନ୍ ଯାଆନ୍ତି, ଫୋନ୍ କରନ୍ତି ଷ୍ଟୁଡେଣ୍ଟମାନେ ତାଙ୍କର, ସେ ଉଠାନ୍ତି, ଧୀରେ ଧୀରେ କଥା ହୁଅନ୍ତି ଏବଂ ଯିଏ ଯେତେବେଳେ ଯେଉଁ ସହଯୋଗ ମାଗିଛି ନାଟକ କ୍ଷେତ୍ରରେ, ସିନେମା କ୍ଷେତ୍ରରେ ଆଗକୁ ଯିବା ପାଇଁ କ'ଣ ସବୁ ଷ୍ଟ୍ରଗଲ୍ ପଡ଼େ, କିଭଳି ଆଗକୁ ଯାଇହେବ, ଯେଉଁମାନେ ସହଯୋଗ ମାଗିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରନ୍ତି। ମୁଁ ସେଇଥିପାଇଁ କହୁଥିଲି ଯେ ଯେତେବେଳେ ରବୀନ୍ଦ୍ର ମଣ୍ଡପ ହେଉ, ଭଞ୍ଜକଳା ମଣ୍ଡପ ହେଉ ଏବଂ ବିଭିନ୍ନ ଯେଉଁ ନାଟ୍ୟ ମଞ୍ଚ ରହିଛି, ଯେଉଁଠିକି ଯିବେ ସେଠି ମଧ୍ୟ ଅଜିତ ଦାସଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ଯିଏ ତିଆରି କରିଛନ୍ତି, ଯେଉଁମାନେ ଆଜି ଆଗଧାଡ଼ିକୁ ଆସିଛନ୍ତି, ଯେଉଁମାନେ ନାଁ କରିଛନ୍ତି, ବିଦେଶରେ ମଧ୍ୟ ନାଁ ଯାଇ କରିଛନ୍ତି ଏବଂ ଯଦି ଆମେ କହିବା ଯେଉଁ ମଞ୍ଚ ଅଭିନୟ, ସୌଖୀନ ରଙ୍ଗମଞ୍ଚ କଥା ପଡ଼ିଛି, ଯେଉଁମାନେ ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆରେ ବିଭିନ୍ନ ମଲ୍ଟି ଲିଙ୍ଗୁଆଲରେ ଅଭିନୟ ଚାଲେ, ତେଣୁ ସେତେବେଳେ ମଧ୍ୟ ଅଜିତ ଦାସ ମଧ୍ୟ ବଙ୍ଗଳାର ଯେଉଁ ଅଛନ୍ତି କଳାକାର, ତାଙ୍କୁ ମଧ୍ୟ ଏଠିକି ଆଣିକରି କିଭଳି ଭାବରେ ଗୋଟେ ମଲ୍ଟି ଲିଙ୍ଗୁଆଲ କାର୍ଯ୍ୟକ୍ରମ ହୋଇପାରିବ, ନାଟକ ହୋଇପାରିବ ଏବଂ ସେଥିରେ ସବୁ ଭାଷା ରହିପାରିବ, ସବୁ ଲୋକ ଏଠି ରହିପାରିବେ, ଗୋଟେ ସବୁ ଭାଷାର ଲୋକମାନେ ଜଡ଼ିତ ହୋଇପାରିବେ ଏବଂ ସବୁ ଭାଷାରକୁ ଆଧାର କରିକିରି ଗୋଟେ ନାଟକ ତିଆରି ହୋଇପାରିବ, ତେଣୁ ସେଥିପାଇଁ ମଧ୍ୟ ସେ ଅଣ୍ଟା ଭିଡ଼ିକି ସଫଳ ହୋଇଛନ୍ତି। ଅନେକ କଳାକାରମାନଙ୍କୁ, ଯୁବ ପ୍ରତିଭାମାନଙ୍କୁ ସେ ମଧ୍ୟ ସୁଯୋଗ ଦେଇଛନ୍ତି, ସେଥିପାଇଁ ଅଜିତ ଦାସକୁ ଅନୁଷ୍ଠାନ କୁହାଯାଏ। କାରଣ ଏଇଥିପାଇଁ ମଞ୍ଚ ଅଭିନୟ କ୍ଷେତ୍ରରେ ତାଙ୍କର ବିଶେଷ ଭାବରେ ଭୂମିକା ଥିଲା। ଯଦି ଆମେ କହିବା କି ବ୍ୟବସାୟିକ ରଙ୍ଗମଞ୍ଚ କଥା ହେଉ, ଯଦି ବା ଯାତ୍ରା କଥା ହେଉ, ଯଦି ବା ସେ ସେଠିକି ଯାଇ ଅଭିନୟ କରୁନାହାନ୍ତି ଯାତ୍ରାରେ, କିନ୍ତୁ ସେଠିକି କିଭଳି ଭାବରେ
ଆଉ କ'ଣ ନୂଆ ନୂଆ ଦିଶା ଦେଇହେବ, ନୂଆ ନୂଆ ବାର୍ତ୍ତା ଦେଇହେବ, ଏବଂ ବିଶେଷ କରିକି କଳାତ୍ମକ ଢଙ୍ଗ ଯେଉଁ ରହିଛି ତାକୁ କିପରି ପରିବର୍ତ୍ତନ କରିକି ଦର୍ଶକୀୟ ଆଦୃତି କ'ଣ ଲାଭ କରିବ, ତେଣୁ ସେଥିରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଛି। କାରଣ ନାଟକକୁ ନୂଆ ରୂପ ଦେବାରେ, ଚଳଚ୍ଚିତ୍ରକୁ ଚଳଚ୍ଚିତ୍ର ନିର୍ଦ୍ଦେଶନା କ୍ଷେତ୍ରରେ ଏବଂ ଅଭିନୟ ଜଗତକୁ ଗୋଟେ ନୂଆ ଦିଶା ଦେବାରେ, ନୂଆ ଢାଞ୍ଚାରେ ନେବା ପରେ ନାଟକ କନଫ୍ଲିକ୍ଟ କିଭଳି କ୍ରିଏଟ୍ ହୁଏ, ଯାହାକୁ କୁହାଯାଉଛି ନାଟକୀୟ ଦ୍ୱନ୍ଦ୍ୱ, ନାଟକୀୟ ଦ୍ୱନ୍ଦ୍ୱକୁ ସେ ପୁରା ଏମିତି ଭାବରେ ନିଖୁଣ ଭାବରେ ନିର୍ଦ୍ଦେଶନା ଦେଉଥିଲେ, ତା ସମ୍ପୂର୍ଣ୍ଣ ଭାବରେ ବାରି ହୋଇ ପଡ଼ୁଥିଲା। ଏଇଥିପାଇଁ ଯଦି ଆମେ କହିବା କି ୱିଲିୟମ୍ ଶେକ୍ସପିୟରଙ୍କର ଯେଉଁ ପ୍ରସିଦ୍ଧ ନାଟକ ରହିଛି ଆଜ୍ ୟୁ ଲାଇକ୍ ଇଟ୍, ଯାହାକୁ କୁହାଯାଏ ନାଟକରେ ନାଟକୀୟ ଦ୍ୱନ୍ଦ୍ୱ, ଏଇଥିପାଇଁ କୁହାଯାଏ ଆଜ୍ ୟୁ ଲାଇକ୍ ଇଟ୍ ନାଟକରେ ନାଟକରେ ପ୍ରଥମ ନାଟକ ହେଉଛି ଆଜ୍ ୟୁ ଲାଇକ୍ ଇଟ୍, ଯାହାକୁ କୁହାଯାଏ ନାଟକୀୟ କନଫ୍ଲିକ୍ଟ ଭିତରେ ଅଛି। ଏଇଥିପାଇଁ ଆମେ କହୁଛୁ ସେ ଆଜ୍ ୟୁ ଲାଇକ୍ ଇଟ୍ ନାଟକରେ ନାୟକ ହେଉଛି ଅଥେଲୋ, ନାୟିକା ହେଉଛି ଡେଷ୍ଟିମୋନା। ଅଥେଲୋ ବସିଛନ୍ତି ତାଙ୍କ ଘରେ ଏବଂ ଡେଷ୍ଟିମୋନା ତାଙ୍କ ଘରେ ମଧ୍ୟ ରହିଥିଲେ। ହଠାତ୍ ଯେତେବେଳେ ଅଭିନେତା ଆମ ସହିତ ନାହାନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ତାଙ୍କ ସହିତ ଯେଉଁମାନେ ବି କାମ କରିବାର ସୁଯୋଗ ପାଇଛନ୍ତି କିମ୍ବା ଯେକୌଣସି ଚରିତ୍ରରେ ସେ ଅଭିନୟ କରିଛନ୍ତି, ଛୋଟ ଚରିତ୍ର ହେଉ କିମ୍ବା ବଡ଼ ଚରିତ୍ର ହେଉ, ପ୍ରତ୍ୟେକଟି ଚରିତ୍ରରେ ଯିଏ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ କୋୱାର୍କର ମାନେ ଯେଉଁମାନେ ରହିଛନ୍ତି, ସହ କଳାକାରମାନେ ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କୁ ଝୁରି ହେଉଛନ୍ତି। ତାଙ୍କର ସେଇ ତାଙ୍କ ସହ ବିତାଇଥିବା ସେଇ ଛୋଟ ଛୋଟ ମୁହୂର୍ତ୍ତକୁ ମନେ ପକାଉଛନ୍ତି। ନିହାତି ଭାବରେ, କାରଣ ଯେତେବେଳେ ସମସ୍ତେ ତାଙ୍କ ସହିତ ଜଡ଼ିତ ଥିଲେ ଛୋଟରୁ ବଡ଼, ବିଶେଷ କରିକି ଆମେ ଯଦି କହିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଉ ଏବଂ ବିଭିନ୍ନ ରଙ୍ଗମଞ୍ଚର କଥା ହେଉ ଏବଂ ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କ ସହିତ, ତେଣୁ ସେମାନେ ସମସ୍ତେ ଘୁରୁଛନ୍ତି, ଗୋଟେ ବାଦ୍ୟକାର ହେଉ ଏବଂ ବିଶେଷ କରିକି ଗୋଟେ ଛୋଟିଆ ଶିଳ୍ପୀଟିଏ ହେଉ, ଯେଉଁ ନାଟ୍ୟକାରଟିଏ ହେଉ, ଯଦି ନାଟକରେ ଅଭିନୟ କରୁଥିବା ଛୋଟିଆ କଳାକାରଟିଏ ହେଉ, ତେଣୁ ସମସ୍ତେ ଆଜି ତାଙ୍କୁ ଘୁରୁଛନ୍ତି। ଆମେ ଯଦି କହିବା ଏ କରୋନା ମହାମାରୀ ଭିତରେ ତ କେହି କାହା ପାଖକୁ ଯାଇପାରୁନାହାନ୍ତି, କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ବର୍ତ୍ତମାନ ଅଜିତ ଦାସ, ତେଣୁ ତାରି ଭିତରେ ମଧ୍ୟ ଯଦି ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ଯେଉଁ ହିରୋ ହିରୋଇନ୍ ଥିଲେ ଏବଂ ଯେଉଁମାନେ ଆଗ ଧାଡ଼ିରେ ନାଟକରେ ନାଁ କରିଛନ୍ତି, ତେଣୁ ସେମାନେ ସମସ୍ତେ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। କାରଣ ଅଜିତ ଦାସଙ୍କ ବିୟୋଗ ହଠାତ୍ ଗୋଟେ ଅକାଳ ମୃତ୍ୟୁ ହୋଇଛି, କାରଣ ଏଇଥିପାଇଁ ଆମେ କହିବା କି କରୋନା ହିଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତାରି ଭିତରେ ଅଜିତ ଦାସଙ୍କ ବିୟୋଗ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖ ଏବଂ ପରିତାପର ବିଷୟ। ଯେଉଁ କଥା ଆପଣ ପଚାରୁଛନ୍ତି ଯେ ଛୋଟରୁ ବଡ଼ ସମସ୍ତଙ୍କୁ ଘୁରୁଛନ୍ତି, ଏଇଥିପାଇଁ କାରଣ ଅଜିତ ଦାସ କେବଳ ଗୋଟିଏ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ହେଉ, ଅଭିନୟ କ୍ଷେତ୍ରରେ ହେଉ, ତାଙ୍କର କାର୍ଯ୍ୟକ୍ରମ ସୀମିତ ନଥିଲା। ସେ ଥିଲେ ଗୋଟେ ଅନୁଷ୍ଠାନ, ନାଟକକୁ ନୂଆ ଦିଶା ଦେବାରେ, ନୂଆ ରଙ୍ଗ ଦେବାରେ ଏବଂ ନାଟକକୁ ଆଗକୁ ନେବାରେ ଏବଂ ଚଳଚ୍ଚିତ୍ରକୁ ଆଗକୁ ନେବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ନାଟକୀୟ କନଫ୍ଲିକ୍ଟ କିଭଳି ସୃଷ୍ଟି କରିହୋଇ ଦର୍ଶକ ଆଦୃତି ଯାହା ଲାଭ କରିବ, ତେଣୁ ସେ ମଧ୍ୟ ସେଥିରେ ମାହିର ଥିଲେ। ତେଣୁ ସେଥିପାଇଁ ସେ ଗୁଡ଼ାଏ ରିସର୍ଚ୍ଚ ମଧ୍ୟ କରିଥିଲା। ଆମେ ଯଦି କହିବା ୱିଲିୟମ୍ ଶେକ୍ସପିୟରଙ୍କ ନାଟକ ହେଉ, ଯଦି ଆମେ କହିବା କି ହୋମର ଇଲିଆଡ଼ଙ୍କ କଥା ହେଉ, ତେଣୁ ସବୁ ଭାଷା ଉପରେ ଏବଂ ସବୁ ନାଟକ ଉପରେ ତାଙ୍କର ଗୋଟେ ପ୍ରଚୁର ଦକ୍ଷତା ଥିଲା, ପ୍ରବଳ ଦକ୍ଷତା ଥିଲା। କାରଣ ଯେତେବେଳେ ସେ ମଞ୍ଚକୁ ଆସନ୍ତି, ସେ ଏମିତି ଗୋଟିଏ ଗୋଟିଏ କଥା କହିଦିଅନ୍ତି ମଞ୍ଚ ଉପରେ, ଏମିତି ଗୋଟିଏ ଗୋଟିଏ ସଂଳାପ କହିଦିଅନ୍ତି ଯାହା ସମ୍ପୂର୍ଣ୍ଣ ଭାବରେ ଦର୍ଶକମାନଙ୍କ ଭିତରେ ଗୋଟେ ହାସ୍ୟରୋଳ ସୃଷ୍ଟି ହୁଏ ଏବଂ ଚମତ୍କାର କଥା ଏମିତି କହନ୍ତି ଯାହା ଦର୍ଶକଙ୍କ ମଗଜ ଭିତରେ ରୁହେ। କାରଣ ତାଙ୍କର ଗୋଟିଏ ଗୋଟିଏ ସଂଳାପ, ଗୋଟିଏ ଗୋଟିଏ ସଂଳାପ ଗୋଟେ ସମସ୍ତଙ୍କୁ ଗୋଟେ ନୂଆ ଦିଶା ଦିଏ। ଏଥିପାଇଁ ଯେଉଁମାନେ ନାଟକକୁ ଆସିବା ପାଇଁ ମନ ବଳାଉଥିବେ, ଯେଉଁମାନେ ନାଟକ କରିବା ପାଇଁ ଇଚ୍ଛା କରୁନଥିବେ, ଜଣେ ନିର୍ଦ୍ଦେଶକ ଏବଂ ଜଣେ ମଞ୍ଚରେ ମଧ୍ୟ ଏତେ ସୁନ୍ଦର ଅଭିନୟ, ତା ସହିତ ଅଧ୍ୟାପନା କ୍ଷେତ୍ରରେ, ଅଧ୍ୟକ୍ଷତା କ୍ଷେତ୍ରରେ ମଧ୍ୟ ସବୁଥିରେ ତାଙ୍କର ସେଇ ସୁନ୍ଦର ଅଭିନୟ, ସୁନ୍ଦର ବଳିଷ୍ଠ ଯେଉଁ ପରାକାଷ୍ଠା ରହିଛି, ଅଭିନୟର ପରାକାଷ୍ଠାକୁ ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଏ ନେଇକି ଅଧିକ ଆଲୋଚନା କରିବା ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଏକ ବଡ଼ ବ୍ୟକ୍ତିତ୍ୱ, ଆପଣ ସେ ବ୍ୟକ୍ତିତ୍ୱକୁ କେମିତି କ'ଣ ଦେଖୁଛନ୍ତି? ଏମିତି ଜଣେ ବ୍ୟକ୍ତିତ୍ୱ ଯାହାକୁ ହୁଏତ ଶବ୍ଦରେ ଆମେ ରୂପାନ୍ତରଣ କରିପାରିବା ନାହିଁ। ହଁ, ଅଜିତ ସାର୍ଙ୍କ ସହିତ ମୋର ସମ୍ପର୍କ 1975 ଦେଲେ ଡ୍ରାମା ଡିପାର୍ଟମେଣ୍ଟ ଖୋଲିଲା। ସେତେବେଳେ ଅଜିତ ସାର୍, ବିଜୟ ସାର୍ ଦୁଇ ଜଣକ ଆସିଥିଲେ। ତାଙ୍କୁ ଦେଖିକି, ତାଙ୍କ ପର୍ସନାଲିଟିକୁ ଦେଖିକି, ତାଙ୍କ ଆଟିଚ୍ୟୁଡ୍ ଦେଖି, ତାଙ୍କ ଟେମ୍ପରାମେଣ୍ଟ ଦେଖି, ଏନ୍ଏସ୍ଡିରୁ ପାସ୍ କରିଛନ୍ତି ଶୁଣି ମୁଁ ପାଠ ପଢିବା ପାଇଁ ସେଠିକି ଆସିଲି। 75 ଚେଷ୍ଟା କଲି, ପୁଣି ପଳେଇଲି। 76 ମୁଁ ଆସି ଏଠି ପାଠ ପଢିଲି ଏବଂ ଯୋଉ 2-3 ତାଙ୍କ ସହିତ ପାଠ ପଢିବା ମୋର ସମୟ ବିତିଲା, ମୁଁ ଦୁଇ ସାର୍ଙ୍କର ବହୁତ ନିଜର ହେଇଗଲି, ବହୁତ ଆପଣାର ହେଇଗଲି, ବହୁତ ଆପଣାର। ତାଙ୍କ ନିର୍ଦ୍ଦେଶନାରେ, ଦୁଇ ମାଷ୍ଟରଙ୍କର ନିର୍ଦ୍ଦେଶନାରେ ବହୁତ ନାଟକରେ ମୁଁ ଅଭିନୟ କରିଛି। ବିଶେଷ କରି ଗୋଟିଏ ନାଟକ
थैंक यू मिस्टर ग्लाड जो विजय महांती निजे मेन रोल करूथिले मेन विजय महांती आ अचिता आ थर्ड कैरेक्टर मु करथिली विजय सर डायरेक्शन दे से नाटक अभिनय कली अजित सर निर्देशन मु आ गोटे बड़ नाटक अभिनय करथिली दुईटा तीन टा नाटक बड़ बड़ नाटक करथिली थिले गुरु विजय महांती अजित दास भितर डिफरेन्स हूँ विजय महांती थिले तुमको पाठ पढ़ाती ना तमें सागर मिसले पाठ शिखिज अजित दास खड़ी धरी अ आ शिखे तुमको पाठ पढ़ा तेणु दुई जन मोर गुरु थे से मानक पाथेय कर उन्नीसशी मसीह मननाट्य संस्था सृष्टि कली और से मैंने मोर प्रथम नाटक दुई गुरु जाक मोर सा करते आलोक संगीत साय करते मुझे नाटक हय बदल परवर्ती पर्यायर मुझे पक्षक चाहिए से दिन आज पर्यटन मननाट्य संस्था उन्नीसशी गढ़ी चलती तेयास वर्ष है दुई गुरु आशीर्वाद स्नेह श्रद्धे मुझे आज पर्यटन बची आसी मुझे जहां है जो कि पहुंची मुझे खाली नुहे जमी विजय सर मत बुढ़ा बोली दुई पूज्य गुरु बर्तमान आप गहन कि आशीर्वाद हाथ आपण मुंड बर्तमान ना आपण केबे देखुछंती वर्तमान शून्य स्थान केते बड़ ना ए शून्य स्थान के पूर्ण करिवार सक्षम हेबे आज्ञा मु जेते बले अजीत सर मु कहू छी अजीत सर जो दिन मेडिकल गले से दिन सकाळ उठिला को मु व्हाट्सएप पर देखली अजीत सर अस्वस्थ बा कोरोना आक्रांत मु इमीडिएट सुबोध को फोन करली सुबोध केला हां भाई एमटीएम दी घटना टिके लागु छी मु संगे संगे अजीत सर को फोन केला अजीत सर से तळ को कष्ट पाउ थांती पेन होते कहले मनोज रे मु सम हॉस्पिटल पिंडारे बसी आज जब पारू मो चेस्ट कलु तू तो विजय महांती चेस्टा कलु मोदी टीके करूनि मुझे ना सर आप बस आप कहीं कौन है ना मुझे सिनेमा सुटिंग मुहूर्त में जाती झीवटा काशुला मुझे भावुची जे बोधे से बोधे मुझे सोची गाड़ी दिली कहीं एक्चुअली अजित सर विजय सर धीर मल्लिक मुझू वृद्ध छात्र तेणुक आमुक से बहुत भल पाती आम बयस बेसी डिफरेन्स आम नुह चार पांच वर्ष डिफरेन्स बयस तेणुक आम सारूफ करू मु कहली कहीं आप जाते ना मत बहुत कष्ट टीका कौन चेस्टा कर इमीडिएट मंत्री अशोक पंडा को फोन कली अशोक पंडा सांगे सांगे कैबिन कैबिन रु ये आईसीयू को ने सब बंदोबस्त कले अशोक पंडा आज पर्यटन वीडियो कॉल कर देखुते चेस्टार थे मनोज नायक जी मालिक सी भी फर समस्ते लगी समस्ते जिते प्रकार चेस्टा कर मुझ प्रतिदिन प्रति मुहूर्त वाचिंग करी कल सन्या मुझे जा सारी सार आ नुह मु कौन कल सको सब जिन जा सारी आज सका मत भल लगे आज सका बहुत टेनसन रखिली खाली भावुली भगवान कि मिराकेल हुआ कितु विजय सारमें कि मिराकेल हालांकि अजित सारे दिन जो मत से कहले क्या कह मत सीट आरेजमेंट कर मनोज मत लगुच मुझे बचे विजय महांती मत डाक पढ़ेबी मो स्त्री भी बस शुणी सारे एमती कहतु सतरे विजय मिश्र भाईना आग गले विजय महांती टका टोके पड़े मुझे आशीर्वाद आज मुझे जहां आशीर्वाद रु शिक्षा रुरी हाथ मोरी मुंडे अच्छी मुझे आज ये पहुंचे जिते स्टूडेंट अच्छा समस्त दी रो मु संगीत महाविद्यालय पाठ पढ़ाते आमको मास्टर दी जन आई आम बाप छुण रही गलु आम केमी बचू केमी करू कौन नाटक करू जहा कर मन पक नाटक करू मुह तो देखा स्वप्न देख भावन देख फटो देख जो कि चाहूँ ये अनुरोध करुणिया मारे दुई जन आप जो मान सृष्टि कर केवल आश्वासना दे पारिबो सांत्वना दे पारिबो कहीं से गुरु तुल्य पिता तुल्य व्यक्ति आम गहन एवं नहांती किंतु आशीर्वाद सर्वदा आम उपरे थिबो ए आशा मध्य आम रखुचु एवं प्रभु तांको आत्मा को अमर आत्मा को सद्गति दियंतु ए मध्य कामना आम करुचु धन्यवाद आज्ञा आम सहित आपणकर से स्मरणीय मुहूर्त टिके शेयर करथिबारु से बर्षियान ओडिया अभिनेता अजित दास आउ नहांती तांको परलोक होइ जाइछि 71 वर्ष बयसरे कोरोना रे पीड़ित होइ घरै हॉस्पिटल रे चिकित्साधीन अवस्था रे तांकर मृत्यु होइ जाइछि।
ଏବଂ 60ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ସେ ପରାକାଷ୍ଠାକୁ ଦେଖିଛନ୍ତି ଦର୍ଶକ। ତାଙ୍କର ସେ ବଳିଷ୍ଠ ଅଭିନୟ, ସେ ନିଖୁଣ ଅଭିନୟ, ସେ ସୁନ୍ଦର ଅଭିନୟ ଏବଂ ପ୍ରତ୍ୟେକଟି ଡାଇଲଗ୍ ଡେଲିଭରିକୁ ଆଜି ବି ଝୁରୁଛନ୍ତି ଦର୍ଶକ। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ, ଭିଲିନ୍ ଚରିତ୍ରରେ, ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ, ଦର୍ଶକୀୟ ଆଦୃତି ମଧ୍ୟ ଢେର ମିଳିଥିଲା। ପରବର୍ତ୍ତୀ ସମୟରେ ନାୟକ ଚରିତ୍ର ହେଉ କିମ୍ବା ଭାଇ ଚରିତ୍ର ହେଉ କିମ୍ବା ବାପା ଚରିତ୍ର ହେଉ, ଯେକୌଣସି ଚରିତ୍ରରେ ସେ ଗୋଟିଏ ଥର ପରଦାକୁ ଆସିଛନ୍ତି, ତାଙ୍କୁ କେହି ବି ଭୁଲି ପାରିନାହାନ୍ତି। ପ୍ରତ୍ୟେକଟି ଦର୍ଶକଙ୍କ ପାଇଁ, ପ୍ରତ୍ୟେକଟି ପ୍ରଶଂସକଙ୍କ ପାଇଁ ସେ ସ୍ମରଣୀୟ ହୋଇ ରହିଛନ୍ତି, ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ବହୁତ ଗୁଡ଼ିଏ ପ୍ରଶଂସା ସେ ସାଉଁଟିଛନ୍ତି। କେବଳ ଯେ ଚଳଚ୍ଚିତ୍ର, ଟେଲିଭିଜନ, ମଞ୍ଚ ନାଟକରେ ସଫଳ ଅଭିନେତା ଥିଲେ ତାହା ନୁହେଁ, ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ତାଙ୍କର ସେ ସୁନ୍ଦର ନିର୍ଦ୍ଦେଶନାକୁ ଆଜି ବି ଝୁରି ହେଉଛନ୍ତି ସମସ୍ତେ। ମଞ୍ଚରେ ଯେତେବେଳେ ସେ ମଞ୍ଚାସୀନ ହେଉଥିଲେ, ପ୍ରତ୍ୟେକଟି ଡାଇଲଗ୍, ପ୍ରତ୍ୟେକଟି ତାଙ୍କର ବାକ୍ୟ, ପ୍ରତ୍ୟେକଟି ଶବ୍ଦ ଏତେ ସଂଯୋଜନା ସୁନ୍ଦର ଥିଲା ଯାହାକି ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରୁଥିଲା ଏବଂ ସମସ୍ତେ ବର୍ତ୍ତମାନ ଝୁରି ହେଉଛନ୍ତି ତାଙ୍କୁ। ଏ ନେଇକି ଅଧିକ ଆଲୋଚନା କରିବା ଅଭିନେତା ସବ୍ୟସାଚୀ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସବ୍ୟସାଚୀ ବର୍ତ୍ତମାନ ଅବର୍ତ୍ତମାନରେ ଅଛନ୍ତି, ବର୍ତ୍ତମାନ ଆମ ସହିତ ଆଉ ନାହାନ୍ତି। ବର୍ଷିଆନ ଓଡ଼ିଆ ଅଭିନେତା ଅଜିତ ଦାସ କେମିତି ଦେଖୁଛନ୍ତି ସେ ବ୍ୟକ୍ତିତ୍ୱଙ୍କୁ, ତାଙ୍କ ସହିତ ଅଭିନୟ କରିବାର କିଛି ସ୍ମୃତି, କିଛି ମୁହୂର୍ତ୍ତ ଆମ ଦର୍ଶକଙ୍କ ସହ ସେୟାର କରିବେ କି? ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଖବର। ଆମେ କେବେ ବି ଭାବିନଥିଲେ ଯେ ଅଜିତ ସାର୍ ଆମକୁ ଏମିତି ଅଚାନକ ଛାଡ଼ିକି ଚାଲିଯିବେ। ବିଜୟ ମହାନ୍ତିଙ୍କର ମୃତ୍ୟୁ ଅଳ୍ପ ଦିନ ତଳେ ଆମ ସମସ୍ତଙ୍କୁ ଭାଙ୍ଗି ଯାଇଥିଲା। ଆଉ ମୁଁ ମୋର ବ୍ୟକ୍ତିଗତ ଗୋଟେ କଥା କହିବା ପାଇଁ ଚାହିଁବି ଯେ ବିଜୟ ସାର୍ଙ୍କର ଦେହାନ୍ତ ପରେ ମୁଁ ସାର୍, ମାନେ ବିଜୟ ସାର୍ଙ୍କୁ ଅଜିତ ସାର୍ଙ୍କ ଭିତରେ ଦେଖୁଥିଲି। ମତେ କୋଉଠି ନା କୋଉଠି ଲାଗୁଥିଲା ଯେ ଅଜିତ ସାର୍ ଅଛନ୍ତି, ତାଙ୍କ ଭିତରେ ବିଜୟ ସାର୍ ବି ଅଛନ୍ତି। ସେଇଭଳି ମତେ ତାଙ୍କର ପର୍ସନାଲିଟି ଲାଗେ, ତାଙ୍କର ସିଏ ବି ବହୁତ କଳାକାରଙ୍କୁ ମାନେ ତିଆରି କରିଛନ୍ତି, ବହୁତ ଗୋଟେ ମାନେ ଉଚ୍ଚ ଜାଗାରେ ଥିବା ଆମର ସମସ୍ତଙ୍କର ଜଣେ ମୁରବୀ। ତ ଆଜିର ଏଇ ଯୋଉ ଘଟଣା, ମୋର ଯୋଉ ମନ ଭିତରେ ଗୋଟେ ଆଶ୍ୱାସନା ଥିଲା ଯେ ହଁ ଆମ ପାଖରେ ଅଜିତ ସାର୍ ଅଛନ୍ତି ମାନେ ଆମ ପାଖରେ ବିଜୟ ସାର୍ ବି ଅଛନ୍ତି, ସେଇଟାକୁ ଭାଙ୍ଗି ଦେଇଛି। ଆଉ ଆମେ ଯେତେବେଳେ ଦେଖୁଥିଲୁ ସବ୍ୟସାଚୀ କି ଆମେ କେବଳ ଗୋଟିଏ କ୍ୟାରେକ୍ଟରରେ ଆମେ କେହି ଦେଖୁନୁ ତାଙ୍କୁ, ଦର୍ଶକ ଯିଏ ବି ହୁଅନ୍ତୁ ଛୋଟରୁ ବଡ଼ ସମସ୍ତେ ପ୍ରତ୍ୟେକଟି ଅଭିନୟରେ ତାଙ୍କୁ ଦେଖିଛନ୍ତି, ପ୍ରତ୍ୟେକଟି ଚରିତ୍ରରେ ତାଙ୍କର ସେ ନିଖୁଣ ଅଭିନୟକୁ ଦେଖିଛନ୍ତି, ମଞ୍ଚରେ ତାଙ୍କର ସେ ବଳିଷ୍ଠ ଡାଇଲଗ୍ ଡେଲିଭରିକୁ ଦେଖିଛନ୍ତି, କିନ୍ତୁ ସାମ୍ନାରେ ଦେଖିଛନ୍ତି ଜଣେ ସୌମ୍ୟ ବ୍ୟକ୍ତିତ୍ୱକୁ। ତାଙ୍କର ସାଙ୍ଗରେ ମୋର ସୌଭାଗ୍ୟ ଯେ ମୁଁ ଗୋଟେ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଥିଲି, କେବେ ତମେ ନ କେବେ ମୁଁ ନାହିଁ ସିନେମାରେ। ତ ଆଜି ମାନେ ସେଇ ସ୍ମୃତି ଆଖି ସାମ୍ନାରେ ଝଲସି ଯାଉଛି। ଯେତେବେଳେ ସୁଟିଂ ସେଟ୍ରେ ସେ ଥାନ୍ତି, ସେ ତାଙ୍କର ଗୋଟେ ଜିନିଷ ମୁଁ ନୋଟିସ୍ କରିଛି ସାର୍ଙ୍କ ପାଖରେ, ସିଏ ମାନେ ତାଙ୍କ ପାଇଁ ସିନେମା ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କ ପାଇଁ ତାଙ୍କ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଚରିତ୍ର, ତାଙ୍କର ସେ ଯାହା ଅଭିନୟ କରୁଛନ୍ତି ସେ ଅଭିନୟ, ସେ ସିନେମା ହଉ, ମଞ୍ଚ ହଉ କିମ୍ବା ନାଟକ ହଉ, ସେ ସବୁବେଳେ ମାନେ ତାଙ୍କର ଅଭିନୟକୁ ନେଇକି ସେ ମାନେ ବଞ୍ଚନ୍ତି। ଆଉ ତାଙ୍କ ପାଇଁ କୌଣସି ମାଧ୍ୟମ, ଯୋଉ ଆମମାନଙ୍କ ପାଇଁ ଆଜିର ପିଢ଼ି ଆମେ ସିନେମା ପାଇଁ ବଞ୍ଚୁ, କିନ୍ତୁ ସିଏ ଚରିତ୍ର ପାଇଁ ବଞ୍ଚୁଥିଲେ, ଅଭିନୟ ପାଇଁ ବଞ୍ଚୁଥିଲେ। ସେଇଭଳିଆ ଜଣେ ବିରଳ ବ୍ୟକ୍ତିତ୍ୱ ସେ, ତାଙ୍କଠୁ ଅନେକ କିଛି ଆମେ ଶିଖିଛୁ। ଆଉ ସେ ଯେତେବେଳେ ସୁଟିଂ ସେଟ୍ରେ ଥାନ୍ତି, ତାଙ୍କ ସାଙ୍ଗେ ଯେତେବେଳେ କୌଣସି ସିନ୍ ଆମେ ସୁଟିଂ କରୁଥାଉ, ସିଏ କେବଳ ନିଜର ଚରିତ୍ର ପାଇଁ ବ୍ୟସ୍ତ ନଥାନ୍ତି, ସେ ତାଙ୍କର ସହ ଅଭିନେତା ସହ ଅଭିନେତ୍ରୀଙ୍କୁ ବି କେମିତି ସେମାନେ ଭଲ କରିବେ, କେମିତି ସେମାନେ ଭଲରେ ଫୁଟେଇବେ ଅଭିନୟ, ଆଉ ସେ ସିନ୍ଟାକୁ କେମିତି ବେଷ୍ଟ ହବ, ତା ପାଇଁ ବି ସେ ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତି, ଯାହାଫଳରେ ଗୋଟେ ମାନେ ସମସ୍ତଙ୍କ କାମ ଭଲ ହୁଏ। ଆଉ ସେଇଟା ହେଇପାରେ ତାଙ୍କର ଇନ୍ଫ୍ଲୁଏନ୍ସ ପାଇଁ, ତାଙ୍କର ପ୍ରଭାବ ପାଇଁ, ଆଉ ସିଏ ସେମିତି ଜଣେ ବ୍ୟକ୍ତିତ୍ୱ ଥିଲେ। ବିଲକୁଲ, ଧନ୍ୟବାଦ ଆଜ୍ଞା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ବର୍ତ୍ତମାନ ଏମିତି ଜଣେ ଅଭିନେତାଙ୍କୁ ବର୍ତ୍ତମାନ ହରାଇ ଦେଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ଶୂନ୍ୟସ୍ଥାନ ତ ସୃଷ୍ଟି ହୋଇଛି, କିନ୍ତୁ ଗୋଟିଏ ପାଇଁ ନୁହେଁ, ଗୋଟିଏ ସ୍ଥାନ ପାଇଁ ନୁହେଁ, ବହୁତ ଗୁଡ଼ିଏ ସ୍ଥାନ ପାଇଁ ବର୍ତ୍ତମାନ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ପ୍ରତ୍ୟେକଟି ଛାତ୍ରଛାତ୍ରୀ ତାଙ୍କର, ପ୍ରତ୍ୟେକଟି କଳାକାର, ସହକଳାକାର ତାଙ୍କର, ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି।